ଯଦି ଆମେ କହିପାରିବା ରାଣୀ ପଥରୁ ରାହୁଲ ଗାନ୍ଧୀ ସିଧାସଳଖ ଆସିବେ କୁତ୍ରା, ତାପରେ ବରକାରେ ବଡ଼ ସୋ ରହିଛି। ଏଠି କୌଣସି ପବ୍ଲିକ ମିଟିଂ ନାହିଁ, କେବଳ ଦଳୀୟ କର୍ମୀ, ଦଳୀୟ ନେତା ଏବଂ ସାଧାରଣ ବର୍ଗର ଲୋକଙ୍କୁ ସେ ଭେଟିବେ। ଏବଂ ବିଶେଷ କରିକି ଯେହେତୁ ତାକୁ ହାତ ହଲାଇ ମଧ୍ୟ ଏମାନେ ସ୍ୱାଗତ କରିବେ, ହାତ ମିଳିବେ ଏବଂ କିଛି କଥା ହେବେ। ଯେଉଁ ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର, ମେହନତୀ ମଣିଷ ଏମାନେ ଅଛନ୍ତି, ତାଙ୍କର ସ୍ୱରକୁ ବର୍ତ୍ତମାନ ଶାଣିତ କରୁଛନ୍ତି ନିଜେ ରାହୁଲ ଗାନ୍ଧୀ। ତେଣୁ ତାଙ୍କର କ'ଣ ଅସୁବିଧା ହେଇଛି ଏବଂ କ'ଣ ସମସ୍ୟା ଦେଇକି ସେମାନେ ଗତି କରୁଛନ୍ତି, ଯାହାକୁ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ କଥା ହେଉଛି, କୁତ୍ରାରେ ଦେଖୁଥିବେ ତାଙ୍କର ଯେଉଁ ଆଦିବାସୀର ଯେଉଁ ସାଇଲୋ ନୃତ୍ୟ ରହିଛି, ଯେଉଁ ଆଦିବାସୀ ପରମ୍ପରାରେ, ତେଣୁ ସେହାକୁ ସେମାନେ ପ୍ରଦର୍ଶିତ କରୁଛନ୍ତି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ସମସ୍ତଙ୍କ ଭିତରେ ସେହି ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସ୍ୱାଗତ କରିବା ପାଇଁ ଏଭଳି ଭାବରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି, କେବଳ ଏହି କୁତ୍ରା ନୁହେଁ, ବଡ଼ପୁର କଥା କହିବା, ସୁନ୍ଦରଗଡ଼ କଥା କହିବା, ପୂର୍ବରୁ ରାଜଗାଙ୍ଗପୁର, ତା ପୂର୍ବରୁ ମଧ୍ୟ ରାଉରକେଲା, ଏପଟେ ପାନପୋଷ, ଏ ସବୁଠି ଭବ୍ୟ ଆୟୋଜନ କରାଯାଇଥିଲା। ଏବଂ ଧୀରେ ଧୀରେ ଲୋକଙ୍କର ଗୋଟେ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି, ଆମେ ଆପଣଙ୍କୁ ରୋଡ଼ର କଡ଼ର ଦୃଶ୍ୟ ଦେଖାଇବୁ। ଯେହେତୁ ବର୍ତ୍ତମାନ ରୋଡ଼ କଡ଼ରେ ଦେଖୁଥିବେ ଶହ ଶହ ହଜାର ହଜାର ଲୋକଙ୍କର ଗୋଟେ ସମାଗମ ହୋଇଛି, ଅର୍ଥାତ୍ ଲୋକମାନେ ଠିଆ ହୋଇଛନ୍ତି ରାସ୍ତା କଡ଼ରେ ଏବଂ ରାହୁଲ ଗାନ୍ଧୀ ଆସିବେ ଏବଂ ସେମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ହାତ ହଲାଇବେ ଏବଂ ସ୍ୱାଗତ କରିବେ। ଏବଂ ଏହିଭଳି ଭାବରେ ମଧ୍ୟ ଗୋଟେ ବଡ଼ ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି, ଆପଣ ଦେଖୁଥିବେ ଧୀରେ ଧୀରେ ଆପଣଙ୍କୁ ଆମେ ଭିଡ଼ ଭିତରକୁ ନେଉଛୁ, ଯେ କିଭଳି ଭାବରେ ଯେତେବେଳେ ରୋଡ଼ ସାଇଡ଼ରେ ଯେଉଁ ରହିଛି କୁତ୍ରାକୁ, ଯେଉଁ ବଡ଼ବିଲକୁ ଯେଉଁ ସଂଯୋଗ ହୋଇଛି ରୋଡ଼, ତେଣୁ ସେଠି ମଧ୍ୟ ଧୀରେ ଧୀରେ ଲୋକଙ୍କର ବିଶେଷ ସମାଗମ ରହୁଛି। ତେଣୁ ସମସ୍ତଙ୍କ ଭିତରେ ସେହି ଉତ୍ସାହ ରହିବା ସ୍ୱାଭାବିକ, କାରଣ ଯେତେବେଳେ ତାଙ୍କ ଯେଉଁମାନେ କଂଗ୍ରେସର ନେତା କର୍ମୀ ଆସିଛନ୍ତି, ତେଣୁ ସେମାନେ ମଧ୍ୟ ବିଶେଷ ଭାବରେ ଉତ୍ସାହିତ ଅଛନ୍ତି। ଏବେ କିନ୍ତୁ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି କି, ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏ ନିହାତି ଭାବରେ ରାଜ୍ୟ କଂଗ୍ରେସକୁ ବିଶେଷ ଭାବରେ ସକ୍ରିୟ କରିଛି। ଆଚ୍ଛା ସୁମନ୍ତ, ଗତକାଲିଠାରୁ ରାହୁଲ ଗାନ୍ଧୀ ଯେଉଁ ଯେଉଁ ଅଞ୍ଚଳ ଦେଇକି ଅତିକ୍ରମ କରୁଛନ୍ତି, ଯେଉଁ ଯେଉଁ ଅଞ୍ଚଳରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ପ୍ରଚାର ପ୍ରସାର କରୁଛନ୍ତି, ସେଠାରେ ଲୋକଙ୍କର ଏମିତି ସହଯୋଗ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି ଏବଂ ଆଜି ବି ବିପୁଳ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ସମବେତ ହୋଇଛନ୍ତି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ତାଙ୍କର ଆୟୋଜନ, ତାଙ୍କର ଅଭିଭାଷଣକୁ ଶୁଣିବା ପାଇଁ। ଧନ୍ୟବାଦ ସୁମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।